ଗୁଡ଼ି ସୂତାରେ ଜଣଙ୍କ ଜୀବନ ଗଲା ପରେ ଜେତିଛି ପ୍ରଶାସନ। ମାଞ୍ଜା ସୂତା ଏବଂ ଚାଇନିଜ୍ ସୂତା ଉପରେ ନିଷେଧ କରାଯାଇଥିବା ଗୁଡ଼ି ତଥା ସୂତା ବିକ୍ରି କରୁଥିବା ବ୍ୟବସାୟୀଙ୍କ ଉପରେ କଠୋର ପଦକ୍ଷେପ ନିଆଯାଇଛି। କମିଶନରେଟ୍ ପୋଲିସ ଏବଂ ମହାନଗର ନିଗମ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ସୂତା ଦୋକାନୀ ଉପରେ ରେଡ୍ କରାଯାଇ ବିପୁଳ ପରିମାଣର ଗୁଡ଼ି ନଟେଇ ଏବଂ ବିଶେଷ ନିଷେଧ କରାଯାଇଥିବା ସୂତାକୁ ଜବତ କରାଯାଇଛି। ମାଞ୍ଜା ସୂତା ଏବଂ ଚାଇନିଜ୍ ସୂତା ବିକ୍ରି ଉପରେ କିଛି ବର୍ଷ ତଳେ ଜିଲ୍ଲା ପ୍ରଶାସନଙ୍କ ତରଫରୁ କଟକଣା ଲଗାଯାଇଥିଲା। କଟକଣାକୁ ବେଖାତିରି କରି ବ୍ୟବସାୟୀମାନେ ଏସବୁ ସାମଗ୍ରୀ ବିକ୍ରି କରୁଥିଲେ। ସିଏମ୍ସିର ଏନ୍ଫୋର୍ସମେଣ୍ଟ ଟିମ୍ ସ୍କ୍ୱାର୍ଡ ସହରର ବିଭିନ୍ନ ସ୍ଥାନରେ ଥାନା ଅଧିକାରୀଙ୍କ ସହାୟତାରେ ଦୋକାନଗୁଡ଼ିକର ରେଡ୍ କରାଯାଇଥିବାର ସୂଚନା ଦେଇଛନ୍ତି ଡେପୁଟି କମିଶନର ଅବିନାଶ ରାଉତ। ଅନ୍ୟପଟେ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ମାଞ୍ଜା ସୂତା ଅତୀତରେ ଆମେ ବହୁତ ଜାଗାରେ ରେଡ୍ କରିଛୁ। ପ୍ଲାଷ୍ଟିକ ସୂତା, ମାଞ୍ଜା ସୂତା ଯୋଉଟା ବ୍ୟାନ୍ ଅଛି, ଯୋଉଟା ଫାଟାଲ ଅଛି, ଅତୀତରେ ଆମେ ବହୁତ ରେଡ୍ କରିଛୁ। ଏବେ ମଧ୍ୟ ଆପଣ ଜାଣିଥିବେ ରିସେଣ୍ଟଲି ଗୋଟେ ଲୋକର କାଜୁଆଲିଟି ହେଇଛି, ଡେଥ୍ ହେଇଛି। ଆମର ସିଏମ୍ସିର ଯେଉଁ ଚାରିଟା ଟିମ୍ ଅଛନ୍ତି ଏନ୍ଫୋର୍ସମେଣ୍ଟ ଇଏ ଆଇଆଇସି ମାନଙ୍କ ସହାୟତାରେ ସହରର ବିଭିନ୍ନ ଜାଗାରେ ଯେଉଁଠି ଏଗୁଡ଼ା ବିକ୍ରି ହେଉଛି, ମେନ୍ଲି ପିଠାପୁର, ଚୌଧୁରୀ ବଜାର, ସେସବୁ ଏରିଆ ଗୁଡ଼ାକରେ ଆମେ ରେଡ୍ ଜାରି ରଖୁଛୁ। କାଲି ଯେଉଁ ଘଟଣାଟି ଘଟିଲା, ବିଶେଷ କରି ମୋ ତାଙ୍କ ପରିବାର ସହିତ ତା ସହିତ ବହୁତ ବ୍ୟକ୍ତିଗତ ଭାବରେ ବହୁତ ସମ୍ପର୍କ ଥିଲା। ଘଟଣା ପାଇଁ ବହୁତ ଦୁଃଖିତ, ମର୍ମାହତ, ଏବଂ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ଯେ ପରିବାର ଶକ୍ତି ସହାୟକ ଦିଅନ୍ତୁ, ଏ ସମୟ ଦୁଃଖ ସମୟ ଠିଆ ହୁଅନ୍ତୁ। ପ୍ରଶାସନକୁ ମଧ୍ୟ ଜିଲ୍ଲାପାଳଙ୍କ ସହିତ, ତହସିଲଦାରଙ୍କ ସହିତ, ଡିସିପିସି ଆଲୋଚନା ହୋଇଛି। ନିଶ୍ଚିତ ଭାବରେ ପ୍ରଶାସନ ସହଯୋଗ କରିବେ ଓ ଆମ ତରଫରୁ ମଧ୍ୟ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ସହଯୋଗ କରାଯିବ ତାଙ୍କ ଚେଷ୍ଟା କରିବେ। ପ୍ରଶାସନ ଯେଉଁ କଟକଣା ଲାଗୁ କରିବା କଥା, ସେ କଟକଣା ସଠିକ୍ ଭାବେ ଲାଗୁ କଲାନି। ଏଥର ବିଜ୍ଞପ୍ତି ବି ପ୍ରକାଶ କଲାନି ଡିସେମ୍ବର ପୂର୍ବରୁ, ଗତ ବର୍ଷ ବିଜ୍ଞପ୍ତି ପ୍ରକାଶ ହୋଇଥିଲା। ନିଶ୍ଚିତ ଭାବରେ ଏ କଥା ମଧ୍ୟ ଡିସିପିଙ୍କ ସହିତ ସିପିସି ଆଲୋଚନା କରାଯିବ, କ'ଣ ପାଇଁ ଏ ଘଟଣା ଘଟିଲା ତାକୁ ଅନୁସନ୍ଧାନ କରିବା ପାଇଁ ତାଙ୍କୁ ଅନୁରୋଧ କରିବି। ଏ ଯେଉଁ ଦୁଃଖଦ ଘଟଣା କାଲି ସନ୍ଧ୍ୟା 4 ବେଳେ, ଅପରାହ୍ନ 4 ବେଳେ ଘଟିଲା, ସେଥିପାଇଁ ଆମେ ସମସ୍ତେ ସ୍ତବ୍ଧ ଏବଂ ମିହମାଣ। ଏଠି କେବଳ ଏତିକି ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଅନୁରୋଧ ରହିବ ଯେ ଯେହେତୁ ସେ BPL ଧାରୀ, ରାସନ କାର୍ଡ଼ ଧାରୀ ବୁଢ଼ା ବାପ, 70 ବର୍ଷର ତାଙ୍କର ରୋଜଗାରକ୍ଷମ ଗୋଟିଏ ପୁଅ, ତେଣୁ ତା ପାଇଁ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନର ସେ ଦିଆଯାଏ ତା ପରିବାରର ଚଳିବା ପାଇଁ, ସେଇଟା ଆମର ରହିବ ପ୍ରଥମ ପ୍ରାଥମିକତା ନିବେଦନ ରାଜ୍ୟ ସରକାରଙ୍କୁ। ପ୍ରଶାସନକୁ ନିବେଦନ ରହିବ ଯେ ଯେଉଁ ମାଞ୍ଜା ସୂତାରେ ଗୋଟେ ଜୀବନ ଗଲା, ଆଗରୁ ମଧ୍ୟ 3 ବର୍ଷ ତଳେ ଆମର ରିଙ୍ଗ ରୋଡ଼ରେ ଗୋଟେ ଜୀବନ ଯାଇଥିଲା, ଏବଂ ତା'ପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତିକି ସେ ଜିନିଷ ଆମ କଟକ ବଜାରକୁ, ପାଖା ଓଡ଼ିଶାକୁ ନ ଆସୁ। କାଲି ଇଭିନିଂରେ ଆମେ ତାଙ୍କର ବଡ଼ି ଆମ ପାଖରେ ପହଞ୍ଚିଲା, ରିସିଭ୍ ଡେଟ୍ ସେ ପେସେଣ୍ଟ ହୋଇଥିଲେ SC ମେଡ଼ିକାଲ କଲେଜରେ। ତ ବର୍ତ୍ତମାନ ଅପେକ୍ଷା ଏଇଟା ବହୁତ ବଡ଼ ଦୁଃଖଦ ଘଟଣା ଯେ ଏ ଯେଉଁ ଗୁଡ଼ି ମାଞ୍ଜା ସୂତା କିମ୍ବା ବର୍ତ୍ତମାନ ଅପେକ୍ଷା ଆହୁରି ବର୍ତ୍ତମାନ ମୋଷ୍ଟ ପ୍ରୋବାବ୍ଲି ଇନ୍ଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ ଯେ ଏଇଟା ଚାଇନାର ସୂତା କି ନାହିଁ, କାରଣ ୟୁଜୁଆଲି ସେରା ପ୍ଲାଷ୍ଟିକ ସୂତା। ଆଉ ତା ଛଡ଼ା ବି ମାଞ୍ଜା ସୂତାରେ ମଧ୍ୟ ବର୍ତ୍ତମାନ ଅପେକ୍ଷା ଗୋଟେ ବ୍ୟାନ୍ କରାହେଇଛି, ଆମର କୋର୍ଟ ତରଫରୁ ବ୍ୟାନ୍ ହୋଇଥିଲା ଯେ ବର୍ତ୍ତମାନ ଏଇ ଯେଉଁ ସୂତା ମାଞ୍ଜା ସୂତା ଗୁଡ଼ାକ ଉଡ଼େଇବା କଥା ଗୁଡ଼ି ନୁହେଁ, କିନ୍ତୁ ବର୍ତ୍ତମାନ ଅପେକ୍ଷା ତା'ର ଯେଉଁ ମାନେ ରାସ୍ତାରେ ଗଲାପରେ ଯେଉଁ ଦୁଃଖଦ ଘଟଣା ଘଟିଲା ଯେ ସୂତା ଲାଗିକି ବେକ କଟିଯିବା, ଆଗରୁ ମଧ୍ୟ ଏମିତି ଇନ୍ସିଡେଣ୍ଟ 3-4 ଥର ହୋଇଛି, ତେଣୁ ବର୍ତ୍ତମାନ ତାଙ୍କର ବେକରେ ଯେଉଁ ସୂତା ଲାଗିଲା ସେଥିରେ ତାଙ୍କର ସୂତା ଲାଗି ବେକ କଟି ବର୍ତ୍ତମାନ ତାଙ୍କର ଯେଉଁ ମେନ୍ ଅର୍ଗାନ୍ ଅଛି ସାମ୍ନାରେ, ଟ୍ରାକିଆ ଅଛି, ବ୍ଲଡ୍ ଭେସେଲ୍ ଅଛି, ସେଗୁଡ଼ାକ କଟିଗଲା। କଟିବା ଦ୍ୱାରା ତାଙ୍କର ମୋଷ୍ଟ ପ୍ରୋବାବ୍ଲି ଇନ୍ଷ୍ଟାଣ୍ଟ ତାଙ୍କର ଡେଥ୍ ହୋଇଥିବ, ତେଣୁ ବର୍ତ୍ତମାନ ଆମେ SC ମେଡ଼ିକାଲ କଲେଜରେ ତାଙ୍କୁ ରିସିଭ୍ ଡେଟ୍ ବର୍ତ୍ତମାନ ଡିକ୍ଲାର କରିକି ବର୍ତ୍ତମାନ ସକାଳେ ଆଜି ତାଙ୍କର ପୋଷ୍ଟମର୍ଟମ୍ ଏବେ ହେବାକୁ ଯାଉଛି। ପୋଷ୍ଟମର୍ଟମ୍ ହେଲା ପରେ ଏକ୍ଜାକ୍ଟ ଜିନିଷ ଜଣାପଡ଼ିବ ତାଙ୍କର କ'ଣ କାରଣ ଡେଥ୍ର। ଦେଖନ୍ତୁ, ସୂତା ଯଦି ବର୍ତ୍ତମାନ ଜଣେ ଲୋକ ମୋଟରସାଇକେଲରେ ଯାଉଛି, ସେପଟେ ଯଦି ମାଞ୍ଜା ସୂତା ବର୍ତ୍ତମାନ ଯେଉଁ ପଡ଼ୁଛି, ବର୍ତ୍ତମାନ କାଚରେ ଯେଉଁ ମାଞ୍ଜା ପଡ଼ୁଛି, କିମ୍ବା ଯଦି ପ୍ଲାଷ୍ଟିକ ସୂତା, ଆଉ ଆପଣଙ୍କର କେତେ ସ୍ପିଡ୍ ଅଛି ଗାଡ଼ିର, ଇଭିନ୍ ଏମିତି ବି ହେଇପାରେ ଆପଣଙ୍କର ବଡ଼ିରୁ ମୁଣ୍ଡଟା ଅଲଗା ହୋଇଯାଇପାରେ। ତ ବର୍ତ୍ତମାନ ଏ ସୂତା ପତଳା ହେଉ କିମ୍ବା ସେ ଯଦି ଷ୍ଟ୍ରଙ୍ଗ ହେଇଛି ଏବଂ ତା ଦେହରେ କାଚର ମାଞ୍ଜା ପଡ଼ିଛି କିମ୍ବା ପ୍ଲାଷ୍ଟିକ ସୂତା, ଏବଂ ଆପଣଙ୍କର ଗାଡ଼ିର ସ୍ପିଡ୍ ତା ଉପରେ ଡିପେଣ୍ଡ କରୁଛି। ବର୍ତ୍ତମାନ ଇଞ୍ଜୁରି ଯେତେବେଳେ ଫ୍ରଣ୍ଟ ପୋର୍ସନ୍ରେ ହେଉଛି, ସେତେବେଳେ ତା'ର ଟ୍ରାକିଆ ସାମ୍ନାରେ ରହିଲା, ବ୍ଲଡ଼୍ ଭେସଲ୍ ରହିଲା, ସେଗୁଡ଼ା ଇମିଡ଼ିଏଟଲି କଟିଯିବ। କାଲି ଜଗତପୁର ଥାନା ଅଣ୍ଡରରେ ଯେଉଁ ଜୟନ୍ତ ସାମଲ ଯିଏ ଆସୁଥିଲେ କଟକ ଗୋଟେ ମୋଟରସାଇକେଲରେ, ଏବଂ ତାଙ୍କର ପିରବଜାର ଆଗକୁ ଗୋଟେ ଗୁଡ଼ି ସୂତା ତାଙ୍କ ବେକରେ ଗୁଡ଼େଇ ହେଇଯିବା ଦ୍ୱାରା ଏବଂ ତାଙ୍କର ଡେଥ୍ ହେଲା, ସେଇ ସଂକ୍ରାନ୍ତରେ ଆମର ଜଗତପୁର ଥାନାରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି।
ଯେ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଆକ୍ଟ ଯେ କିଏ କରିଥିଲେ ଏବଂ କାହା ଦ୍ୱାରା ଏଇଟା ତାଙ୍କର ସେ ସୂତା ତାଙ୍କ ବେକରେ ଗୁଡ଼େଇ ହେଲା ପରେ ତାଙ୍କର ଡେଥ୍ ହେଲା, ସେଇଟାର ତଦନ୍ତ ଚାଲିଛି ଏବଂ ସେ ସଂକ୍ରାନ୍ତରେ ଯେଉଁ ମକଦ୍ଦମା ରୁଜୁ କରାଯାଇଛି ସେ ପୀରବଜାରରେ ଯିଏ ଗୁଡ଼ି ସୂତା ବିକୁଥିଲେ ଏବଂ ଗୁଡ଼ି ନଟେରିଆ ଯିଏ ବିକିଥିଲେ ତାଙ୍କୁ ମଧ୍ୟ ଆମେ ଆଣିକି ପଚରା ଉଚରା କରୁଛୁ ଏବଂ ସେଥିରୁ ଯାହା ବର୍ତ୍ତମାନ ବାହାରିବ ଯେ ସେ କେଉଁଠି ତାକୁ ଆଣିଥିଲେ କ'ଣ କରିଥିଲେ ଏବଂ ଏ ସୂତା ତ ବ୍ୟାଣ୍ଡ ଅଛି ବିକ୍ରି ହେବା କଥା ନୁହେଁ, ଏ ମାଞ୍ଜା ସୂତା ଯାହା କହନ୍ତି, ତେଣୁ ଏଇଟା ଉଡ଼େଇବାଟା ବିପଦପୂର୍ଣ୍ଣ କାରଣ ଏଇଟା ମାଞ୍ଜା ସୂତା ଦେହରେ ଲାଗିଗଲେ ସେଇଟା କାଟିଯାଉଛି ଦେହ, ତେଣୁ ସେ ସଂକ୍ରାନ୍ତରେ କେଉଁଠି ଏଇଟା ଆସିଥିଲା ଏବଂ କିଏ ତାକୁ ଦେଇଥିଲେ ସେଥିରେ ଆମେ ତଦନ୍ତ କରିବୁ ଏବଂ ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସିପି ସାହେବ, ଡି ସି ପି ସାହେବ ମଧ୍ୟ ଆମକୁ କ୍ଲିଅର ଇନ୍ଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଯେଉଁଠି ଯିଏ ବିକୁଥିବ ଏ ମାଞ୍ଜା ସୂତା ଆଉ ଯେଉଁମାନେ ଉଡ଼ାଉଥିବେ ବି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ହଁ, ନିଶ୍ଚିନ୍ତ ଭାବରେ ଆମେ ତ ତାକୁ ଯିଏ ଏଇଟା ଆଣିଥିଲା ତାକୁ ଆମେ ଆମ ପାଖରେ ଅଟକ ରଖିସାରିଲୁଣୁ ଏବଂ ତା ସଙ୍ଗେ ତାଠୁ ଆମେ ଡାଟା କଲେକ୍ସନ୍ କରିକି ଯେଉଁଠି ଯାହା ରେଡ୍ କରିବା କଥା କରାଯିବ। ନାଇଁ, ସେମିତି ଗୁଡ଼ି ଉଡ଼େଇବା ଲୋକ ତ ବହୁତ ଅଛନ୍ତି, ତେଣୁ କାହାର ଗୁଡ଼ି ସୂତାରେ ଏଇଟାର ଏମିତି ଜୀବନ ତାର ଯାଇଛି ବୋଲି ତାଙ୍କର ସେଇଟା ଆମର ତଦନ୍ତ ସାପେକ୍ଷ ଅଛି ଏବଂ ଯିଏ ବିକୁଥିଲେ ସିଏ ଆମ ପାଖରେ ଅଟକ ଅଛନ୍ତି ଯିଏ ସେଇ ପୀର ବଜାର ପଠାଯିବ। ସେଇଟା ଆମର ସୂତାଟା ଆମେ ଦେଖିବୁ ଯେ ସେଇଟା ଯେଉଁ ସୂତାରେ ଏଇଟା କଟିଛି ସେଇଟା କେଉଁ ସୂତା ଏବଂ ତାଙ୍କର ଯେଉଁ ଦୋକାନ ସବୁ ଅଣା ହେଇଛି ସେଇଟା କେଉଁ ସୂତା, ତେଣୁ ସେଇଟା ଆମେ ତଦନ୍ତ ସମୟରେ ସେଇଟା ଭେରିଫାଇ କରିବୁ। ସିଟି ତ ଡି ସି ପି କଟକ ସାହେବ କ୍ଲିଅର ଇନ୍ଷ୍ଟ୍ରକ୍ସନ୍ ଦେଇଛନ୍ତି ସମସ୍ତ ଆଇଆଇସିଏସ୍ସି ମାନଙ୍କୁ ଯେ ଯେଉଁଠି ବି ଏ ଜିନିଷ ବିକ୍ରି କରାଯାଉଥିବ ଏବଂ ଯିଏ ଏ ସୂତା ୟୁଜ୍ କରି ଯେଉଁମାନେ ଉଡ଼ାଉଥିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କାରଣ ଏଇଟା ଲାଇଫ୍ ଜୀବନ ପ୍ରତି ବିପଦ ଅଛି। ଘଟଣା କ'ଣ, ସେ କାଲି 4:15 ମାର୍କେଟ୍ ବାହାରିଥିଲେ, ମାର୍କେଟ୍ ଯାତ୍ରାରେ ବାଟରେ ଗୁଡ଼ି ସୂତା ନାଗିକିନି ତାଙ୍କ ବେକଟା କଟିଗଲା ଆଉ। ଏ ଆମେ କହିବାକୁ ଯାଉଛୁ ଯେ କି ଏଇ ଯେଉଁ ଗୁଡ଼ି ସୂତା ଉଡ଼ାଉଛନ୍ତି ତା'ର କିଛି ପଦକ୍ଷେପ ନିଆଯାଉ ଏବଂ ତୁରନ୍ତ ଏହାର ଇନକ୍ୱାରି କରାଯାଉ। ତା'ର ବିବାହ ଅଛି ଏବେ ବାପା ମାଙ୍କର ଗୋଟେ ଛୁଆ, ଯେ କିଛି ତା 6 ମାସ ହେଲା ତା'ର ବିବାହ ହୋଇଛି ଆଉ ତାଙ୍କ ପରିବାରରେ କେହି ନାହାନ୍ତି, ଏହାର ତୁରନ୍ତ ଦେଖାଯାଉ। ଆମେ ଯେହେତୁ ତାଙ୍କ ଭାଇମାନେ ତା'ର ତୁରନ୍ତ କରାଯାଉ ଆଉ ଏହାର ପଦକ୍ଷେପ ନେଇ କ୍ଷତିପୂରଣ ଆଉ କିଛି ସହଯୋଗ କରାଯାଉ।